नमस्कार दर्शक बंधु आउ एक नूतन अध्याय को आपण मानक स्वागत यार कुआडे गला आसुन जय जगन्नाथ। नमस्कार दर्शक बंधु जय जगन्नाथ। आउ आमे आसिकरी गोटे नूतन अध्याय रे पहुंची जाइचु आज रथ आपण यात्रा मानकु मनोरंजन करिया पे कि आज होची पवित्र रथ यात्रा सेति पई आपण समस्तंकु अनेक अनेक शुभेच्छा और शुभकामना रथ यात्रा पे हाउ आज चल रथ आउ यात्रा आज यदि मु समस्त घरे निहाती खेचड़ी डालमा निहाती हेतिबो जो मनक घरे हेची आम पई टिके पठेई तम करबनी खिचड़ी की आज मु करिबिनी मु मागना खादेबी ना मु भी करिबी किंतु कहिदेली ओहो आउ कोन आज कोन रथ यात्रा आज रथ यात्रा जे टिके पुरी जाईकी दर्शन करथले हेतांदा किंतु जेहेतु हमर चलनो एतिकी बड़ सब दीटा टुई अछंती तांको नेकी जाई हेबनी सार मना कले तो जो माने पुरी जाई छंती जगार दर्शन पई माने कमेंट माध्यम रे जणेबे को माने जाई छन ते पछुटिया हो टिके ना पछुटिया हो हां हाउ हाउ आज क्वेश्चन सब कोन नांगा प्रश्न आज रथ यात्रा हां तो कहिवटी माने जगन्नाथ के भाई हाँ आज सब मु जगन्नाथ के ऊपर आज एपिसोड 10 टी प्रश्न पचारिबी दस हौ महाप्रभु जगन्नाथଙ୍କର रथ टଣା आरंभ ହେବା ପୂର୍ବରୁ କେଉଁ ପକ୍ଷୀ ରଥ ଉପରେ ବସିବାର ପରମ୍ପରା ରହିଛି? क्यों पक्षी ହୁଁ पक्षी ହୁଁ दारुक ଦାରୁକ ସେ କଣ ପକ୍ଷୀ? र ମହାପ୍ରଭୁଙ୍କ ରଥ ଟଣା ଆରମ୍ଭ ହେବା ପୂର୍ବରୁ पक्षी କେଉଁ ପକ୍ଷୀ ରଥ ଉପରେ ବସିବାର ପରମ୍ପରା ରହିଛି? ରଥ ଉପରେ କେଉଁ ପକ୍ଷୀ ବସିଥାନ୍ତି? ଦୁଇଟି ପକ୍ଷୀ ବସିଥାନ୍ତି गरुड़ ନାହିଁ ଦୁଇଟି ଶୁଆ शुआ जो दीटा तांकर ना ତାଙ୍କ ନାଁ କଥା କୁହନି ତ ଶୁଆ କହିଲେ ବି ଚଳିଥାନ୍ତା। ହଉ ନେକ୍ସଟ ପ୍ରଶ୍ନ ରଥଯାତ୍ରା ସମୟରେ ବିଗ୍ରହ ମାନଙ୍କୁ ରଥକୁ ଆଣିବା ପ୍ରକ୍ରିୟାକୁ କଣ କୁହାଯାଏ? ଏଇଟା କହିପାରିବିନି କହିପାରିବ ମନେ ଅଛି ତମେ ସବୁବେଳେ କୁହ ରଥଯାତ୍ରା ସମୟରେ ଠାକୁର ମାନେ ଯୋଉ ଅଛନ୍ତି ବିଗ୍ରହ ମାନେ ତାଙ୍କୁ ଅଣାଯାଏ ରଥ ଉପରକୁ ପହଣ୍ଡି ହଁ ତାକୁ ପହଣ୍ଡି କୁହାଯାଏ ଆଉ କହିପାରିବିନି ଠିକ ଜାଣିଛ ଓକେ କେତେଟା ପ୍ରଶ୍ନ ହେଲା ଦୁଇଟି ପ୍ରଶ୍ନ ମାତ୍ର ହେଇଛି ଆଜି ମୁଁ ମଲ୍ଲି ରଥଯାତ୍ରା ସମୟରେ କେଉଁ ନୀତିରେ ପ୍ରଭୁ ଜଗନ୍ନାଥ ରଥ ଉପରେ ବସି ମା ଲକ୍ଷ୍ମୀଙ୍କୁ ମନେଇବା ପାଇଁ ରସଗୋଲା ଖୁଆନ୍ତି? ରସଗୋଲା କେଉଁ ନୀତି ହଁ କେଉଁ ଦିନ ସୁନାବେଶ ଦିନ ସୁନାବେଶ ଦିନ ରସଗୋଲା ଖୁଆନ୍ତି? ନାଇଁ ଯୋଉ କଣ ସୁନାବେଶ ପରଦିନ କଣ ସେଟା କଣ ଯାଆନ୍ତି ଠାକୁର ନୀଳାଦ୍ରି ବିଜେ ନୀଳାଦ୍ରି ବିଜେ ନୀଳାଦ୍ରି ବିଜେରେ ମା ଲକ୍ଷ୍ମୀ କଣ କରିଥିବେ କବାଟ ଦେଇ ଦେଇଥିବେ ରାଗିକି ବାହାରକୁ ଯାଇଛି ତ ସହଜ କିଛି ସବୁ ଜାଗା କଷ୍ଟ ମାନେ ଭୁଲି ଯାଇଥିବ ବାହାରକୁ ଯାଇଛି ତ ରହସ୍ୟ ଆଉ ଘରକୁ ଆସିବା ଦରକାର ନାହିଁ ଘରେ ମୁଁ ଏକୁଟିଆ କାଳିଆ ସାନ୍ତ ଯଦି ରସଗୋଲା ଦେଇ ଦିଅନ୍ତି ମା ଲକ୍ଷ୍ମୀ ଖୁସି ହେଇଯାନ୍ତି ନା ରସଗୋଲା ଖାଇ ଖୁସି ହେଇକି କବାଟ ଖୋଲି ଦିଅନ୍ତି ରସଗୋଲା ଦେଲାଣୁ ହଁ ନେକ୍ସଟ ହଉଛି ମହାପ୍ରଭୁ ମାନେ ଶ୍ରୀମନ୍ଦିରରୁ ବାହାରି କେଉଁ ମନ୍ଦିରକୁ ଯାତ୍ରା କରନ୍ତି? ମାନେ ଆଜି ଯୋଉ ମନ୍ଦିରକୁ ଶ୍ରୀମନ୍ଦିରରୁ ବାହାରିଲେ କୋଉ ମନ୍ଦିରକୁ ଯାତ୍ରା କରିବେ? ମାଉସୀ ମନ୍ଦିର ଯେ ମନ୍ଦିର ନାମ କଣ? ମନ୍ଦିର ନା ମାଉସୀ ମନ୍ଦିର ଶ୍ରୀ ଗୁଣ୍ଡିଚା ମନ୍ଦିର ଗୁଣ୍ଡିଚା ମନ୍ଦିର ତାକୁ ତ ମାଉସୀ ମନ୍ଦିର କୁହନ୍ତି ମାଉସୀ ମା ଘର କହନ୍ତି ଗୁଣ୍ଡିଚା ମନ୍ଦିର
ମାଉସୀ ମାଉସୀ ମା ଘର ନୁହଁ ସେଇଟା, ମାଉସୀ ମା ମନ୍ଦିର। ମାଉସୀ ମା ମାଉସୀ ଘର ଅଧ ବାଟରେ ପଡେ, ଯୋଉଠି ପୋଡ ପିଠା ଖାଆନ୍ତି। ମାଉସୀ ମା ପୋଡ ପିଠା ଖାଆନ୍ତି। ଓ ଯୋଉ ଜାଗା ଯୋଉ ଜାଗାରେ ହେଇଗଲା ଓକେ, 4ଟା କ୍ୱେଶ୍ଚିନ୍ ହେଇଗଲାଣି। ଏବେ ଗୋଟେ ତିଥି ପାଇପାରିବ? ଆଁ? ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିରକୁ ମହାପ୍ରଭୁ ବାହୁଡା ଯାତ୍ରା ଯୋଉ କରନ୍ତି, ହୁଁ। କେଉଁ ତିଥିରେ ହୁଏ? କେଉଁ ତିଥିରେ? ତିଥି ବାର ମୁଁ ତାକୁ ଏଇଟା ହଁ। ଏଇଟା ହଉଛି କିଏ କଣ ହାତ ଟେକିଦେଲା ଝିଅ ଆଉ ଝିଅ ଛେଣ୍ଡା ଜାଣିଛି। ତିଥିରେ ଆରେ ଆରାମସେ କରିପାରିବ। ହେରା ପଞ୍ଚମୀ, ହେରା ପଞ୍ଚମୀ, ହେରା ପଞ୍ଚମୀରେ କେତେ ଦିନ ପରେ ବାହୁଡା ଯାତ୍ରା ହୁଏ? ମା 5 12 ଦିନ। ହେରା ପଞ୍ଚମୀ, ହେରା ପଞ୍ଚମୀରେ ମା ଯାଆନ୍ତି ରଥ ଭାଙ୍ଗିବା ପାଇଁ। ମୁଁ ଏଇନେ ପଚାରିଥାନ୍ତି କିନ୍ତୁ ମୁଁ ତମକୁ କହିଦେଲି। ହେରା ପଞ୍ଚମୀରେ ମା ଯାଆନ୍ତି ରଥ ଭାଙ୍ଗିବା ପାଇଁ। ରଥ ଭାଙ୍ଗିକି ଆସିଲା ପରେ କେତେ ଦିନରେ ବାହୁଡା ଯାତ୍ରା ହୁଏ? କେତେ ଦିନରେ? କେତେ? ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ। এটা কোন তিথি? ହୁଁ কোন তিথি? কোন তিথি? এটা କୋଉ ତିଥି? ହଁ କୋଉ ଆରେ ଦଶମୀରେ ହୁଏ। ଦଶମୀରେ ହୁଏ? ଆଷାଢ ଶୁକ୍ଳ ପକ୍ଷ ଦଶମୀ ତିଥିରେ ହୁଏ ରଥ ବାହୁଡା ଯାତ୍ରା। ହଉ କେତେଟା ତାପରେ ହେଲା? ହେଇଗଲାଣି 5ଟା। ଆଜି ମୁଁ କେମିତି ଚାହିଁବି ମୁଁ ଜଲ୍ଦି ଜଲ୍ଦି ପଳାଏ। ବାହୁଡା ଯାତ୍ରା ପରେ, ବାହୁଡା ଯାତ୍ରା ପରଦିନ ରଥ ଉପରେ ପ୍ରଭୁଙ୍କର ଯୋଉ ବେଶ ହୁଏ, ସେ ବେଶ ନାମ କଣ? ବାହୁଡା ଯାତ୍ରା ପରଦିନ ସୁନାବେଶ। ତାପରେ ତାପରେ ମୁଁ ପୁରା ରଥଯାତ୍ରା ପଚାରିଦେଲି। ରଥଯାତ୍ରା ପରେ ପରେ ପ୍ରଭୁ ମାନଙ୍କୁ ଦିଆଯାଉଥିବା ଏକ ପାନୀୟ ଜଳକୁ କଣ କୁହାଯାଏ? ପାନୀୟ ଜଳକୁ ଗୋଟେ ପାନୀୟ ଜଳ ଦିଆଯାଏ। ରଥ ଉପରେ ଠାକୁର ମାନଙ୍କୁ ଦିଆଯାଉଥିବା ପାନୀୟ ଜଳକୁ କଣ କୁହାଯାଏ? ରଥଯାତ୍ରା ପରେ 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 ଅଧରପଣା। ଅଧରପଣା। ଆଉ ସେଟା ଜଳ କଣ ପିଉଛ? ପଣା କହିଲନି? ପଣା କହିଲେ ତ ତମେ ଧାଇକିନି କହିଦବ। ଜଳ କହୁଛ? ପଣା କହିଲେ ତ ତମେ କହିଦବ। ମୁଁ ଏଇନେ ପଣା କହିଲେ ତମେ କହିବ ଅଧରପଣା। ମୁଁ ଜଳ କହିଲି ବୋଲି ତ କନଫ୍ୟୁଜ ହେଲ ନା। ମୋର ଦାୟିତ୍ୱ ହଉଛି କନଫ୍ୟୁଜ କରିବା। ହଉ ସଇଲା ଯା। ସରିଗଲା? କୋଉଠି ସରିଗଲା? ମୁଁ ଆଉ ପଚାରିବି ସେତିକି। ତମେ ଚିଡୁଛ ଆଉ। ନାଇଁ ଆଉ ପଚାର। କେତେଟା ପଚାରିବ ପଚାର। ଆଜି ଗୁଣ୍ଡିଚା ଆଉ। ନାଇଁ ଆଉ ନାହିଁ ସେତିକି। ମୋ ପାଖରେ ପ୍ରଶ୍ନ ନାହିଁ। ସରିଗଲା? ଏବେ ବି ଲାଇନ ଅଛି? ଏଣ୍ଡ କରିଦେବି ତ? ଦର୍ଶକ ବନ୍ଧୁ, ଆଜିର କ୍ୱେଶ୍ଚିନ୍ ଗୁଡାକ ମୋ ପାଇଁ ବହୁତ କଷ୍ଟ ଥିଲା। ଆଉ ଓଡିଆ ଘରର ନାରୀ। ମୁଁ ଓଡିଆ ଘର ନୁହଁ, ମୁଁ ଅଭିମୁଖୀ ଝିଅ। ଆଉ ପୁଣି ଆପଣଙ୍କ କ୍ୱେଶ୍ଚିନ୍ ଗୁଡାକ କେମିତି ଲାଗିଲା? ପୁରୀ ଡିଷ୍ଟ୍ରିକ୍ଟ କୁ ଲାଗିକି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ର ଝିଅ। ହଁ ସତ କଥା। ଆପଣମାନଙ୍କ କ୍ୱେଶ୍ଚିନ୍ ଗୁଡା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଭିଡିଓକୁ ଲାଇକ୍ ସେୟାର କରିବେ, ଆଉ ସବସ୍କ୍ରାଇବ କରିବେ, ଆଉ ଆପଣଙ୍କ ଆଶୀର୍ବାଦ ଏମିତି ମୋ ଉପରେ ରଖିଥିବେ ଭଲ ପାଇବା ସହିତ। ଓକେ, ଆଜି ପାଇଁ ଏତିକି। ତାପରେ ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ।